ମୋ ନାଁ ଜ୍ୟୋତି ପ୍ରଧାନ, ସଭାପତି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଗଲାକାଲି ଯେନ୍ କେନ୍ଦ୍ର ସରକାର ଧାନର ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟର 2023 ଖରିଫ ଲାଗି ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିଛନ୍, ଇଟା ଗୋଟେ ଚାଷୀମାନଙ୍କର ଲାଗି ସନ୍ତୋଷଜନକ ନୁହେଁ। ଗୋଟେ ପଟେ ସରକାର କହୁଛନ୍ତି ଯେ ଚାଷୀମାନଙ୍କର ଆୟ ଦ୍ୱିଗୁଣ କରମୁ, କିନ୍ତୁ ଇଆଡ଼େ ଦେଖିଲା ବେଲକେ କାଲ ଧାନର ରେଟ୍, ଆମର ସାଧାରଣ ଧାନର ରେଟ୍ 143 ଟଙ୍କା ବଢ଼େଇଛନ୍, ଏବଂ ଏ ଗ୍ରେଡ଼ର ଧାନର ବି ମୂଲ୍ୟ 143 ଟଙ୍କା ବଢ଼େଇଛନ୍। ଏବଂ ସବୁଦିନ ମୟା କଥା ହେଲା ଯେ ସାଧାରଣ ଧାନ ଆର ଏ ଗ୍ରେଡ଼ର ଧାନର ମୂଲ୍ୟ ତାରତମ୍ୟ ମାତ୍ର 20 ଟଙ୍କା ଡିଫରେନ୍ସ, ଆଉ ଇଥିରୁ ବୋଲି ଲଜ୍ଜାଜନକ ଘଟଣା ବି କିଛି ନାଇଁନ। ଏବଂ ଆମେ ଇତାକେ ପ୍ରତିବାଦ କରୁଛୁଁ ଯେ ସରକାର ଗୋଟେ ପଟେ ଚାଷୀରେ ଆମେ ଦ୍ୱିଗୁଣ ଆୟ କର୍ମ ବୋଲଛନ୍, କିନ୍ତୁ ଦେଖିଲା ବେଳକୁ ଇଆଡ଼େ ଯେନ୍ ପ୍ରକାର ଗଲା 2014ରୁ ଦରଦାମ ବଢ଼ିଛି, ପେଟ୍ରୋଲ କହୁନ୍, ଡିଜେଲ କହୁନ୍, ବସ୍ ଫେୟାର କହୁନ୍, ସାରର କଥା କହୁନ୍, ଏବଂ ଆନୁଷାଙ୍ଗିକ ଯେନ୍ ଖର୍ଚ୍ଚା କରାଯାଉଛି ଚାଷରେ, ବିଭିନ୍ନ କିଣାବିକା କରାଯାଉଛି, ସେଥିରେ ଯେନ୍ ପ୍ରକାର ଦରଦାମ ବଢ଼ିଛି, ଚାଷୀ ଆଉ ଚାଷ କରବାର୍ ଲାଗି ଇଚ୍ଛା ନାଇଁ କର୍ବାର୍ ନ, ଛାଡ଼ି ଦେଉଛନ୍, ତ କମ୍ପିଟିସନ୍ କରିନି ପାର୍ବାର୍ ନ, ଏବଂ ବୁଡ଼ି ଯିବାର ପଡ଼ୁଛି। ଏବଂ ଆଜି ଯେନ୍ କେନ୍ଦ୍ର ସରକାର ଏଇଟା ଧାର୍ଯ୍ୟ କରିଛନ୍ 143 ଟଙ୍କା, ତ ଇଟା ଗୋଟେ ଲଜ୍ଜାଜନକ ଘଟଣା, ଆମେ ଏଇଟା ପ୍ରତିବାଦ କରୁଛୁଁ। ହ୍ୟାଲୋ ଏଭ୍ରିୱାନ୍, ଆଇ ଏମ୍ ସୌରସ ମନସାଉ, ଆନ୍ ଆଲୁମ୍ନାଇ ଅଫ୍ ସିଏନ୍ସି। ମାଇ ଏକ୍ସପିରିଏନ୍ସ ଇନ୍ ସିଏନ୍ସି ଇଜ୍ ପ୍ରିଟି ଗୁଡ୍। ଆପାର୍ଟ ଫ୍ରମ୍ ଏକାଡେମିକ, ସିଏନ୍ସି ହେଲ୍ପ ମି ଇନ୍ ଇଭଲ୍ଭିଂ ଇନ୍ ଭେରିୟସ୍ ଆସ୍ପେକ୍ଟ, ସ୍ପେସିଆଲି ଇନ୍ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ୱାର୍କିଂ ଇନ୍ ଟିମ୍ସ ଥ୍ରୁ ଡିଫରେଣ୍ଟ କମ୍ପିଟିସନ୍ ଲାଇକ୍ ଫୁଡ୍ ଫେୟାର, ସ୍ପୋର୍ଟ୍ସ ଆଣ୍ଡ ମେନି ମୋର୍, ହ୍ୱିଚ୍ ହେଲ୍ପସ୍ ଟୁ ଡେଭଲପ୍ ମାଇ ଇଣ୍ଡିଭିଜୁଆଲ୍ ସ୍କିଲ୍ ଆଣ୍ଡ ଟିମ୍ ଲିଡର୍ସ କ୍ୱାଲିଟି। ଥ୍ୟାଙ୍କ ୟୁ।